ଭକ୍ତଙ୍କ ଗହଳି ଭିତରେ ସମ୍ପୂର୍ଣ୍ଣ ହୋଇଛି ଦେବଦେବ ମହାଦେବ ଈଶ୍ୱରନାଥ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କ ବିବାହ। ଉତ୍ସବ ମୁଖର ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକଣ୍ଠ ଜିଅନ୍ତୀ ଗ୍ରାମ ସହ ଆଖପାଖ ଗ୍ରାମ ଈଶ୍ୱରନାଥଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ବାଜା ବାଣ ରୋଷଣୀରେ କମ୍ପି ଉଠିଥିଲା ପୁରା ପରିବେଶ। ମହାଦେବ ଈଶ୍ୱରନାଥଙ୍କ ହାତ ଧରିଲେ ମା ପାର୍ବତୀ। ମୁଁ ଆଜିକି ପ୍ରାୟ 30 ବର୍ଷ ହେଲାଣି କାର୍ଯ୍ୟ ଚାଲିଲାଣି, ତଥାପି ମୁଁ 4 ବର୍ଷ ହେଲାଣି ଏ କାର୍ଯ୍ୟଟିକି ଦେବ ଦମ୍ପତିଙ୍କ ମା ପାର୍ବତୀଙ୍କର ମା ରୂପେ ମୁଁ ଏ କାର୍ଯ୍ୟଟି ତୁଲେଇ ଆସୁଛି। ଏବଂ ଯେଉଁ ଜିନିଷଟା ମୁଁ କେବେ କଳ୍ପନାରେ ଭାବିନଥିଲି, ସ୍ୱପ୍ନରେ ଭାବିନଥିଲି, ସେ ମାଆଙ୍କ ଅପାର ଦେହରୁ ଏ କାର୍ଯ୍ୟଟି ତୁଲଉଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦ, ଏଇଟା ମୋ ଜୀବନର ଗୋଟେ ଶେଷ ଅନୁଭୂତି ରହିବ, ଯାହାକି ମୁଁ ମଶାଣି ଯିବା ଭୁଲି ପାରିବିନି। 800 ଶତାବ୍ଦୀର ବହୁ ପୁରାତନ ମନ୍ଦିରର ବାବା ଈଶ୍ୱରନାଥଙ୍କ ପୀଠରେ ଦୀର୍ଘ 30 ବର୍ଷ ହେବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶୀତଳ ଷଷ୍ଠୀ ତିଥିରେ ପାରମ୍ପରିକ ପ୍ରଥାରେ ଈଶ୍ୱରନାଥ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୀଠର ଶକ୍ତି ସ୍ୱରୂପିଣୀ ମା ପାର୍ବତୀ, କନ୍ୟା ଓ ଦେବଦେବ ମହାଦେବ ଈଶ୍ୱରନାଥ ବର ଭାବେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଆଜିର ସକାଳ 10:30ରେ ଆଗ ଗ୍ରାମଦେବତୀ ଗାଧୁଆ ହେଲେ, ଗ୍ରାମଦେବୀ ଦେବ ଠାକୁରାଣୀ କି ପାର୍ବତୀଙ୍କୁ ଗାଧୁଆ କରାଗଲା, ମଙ୍ଗଳ ହଳଦୀ ଲଗାଯାଇ ସବୁ ଗାଧୁଆ କରାଗଲା, ତାପରେ ଠାକୁରଙ୍କୁ ଶିବଙ୍କୁ ଗାଧୁଆ ହେଲା, ତାପରେ ଆମର ବରଯାତ୍ରୀ ଯିବେ, ପୁଅ ଘର ବାଲା ଝିଅ ଘର ବାଲା ଉଭୟ ଠିକ ହେଇଛନ୍ତି, ତାଙ୍କର ଗୁଆ ବାଣ୍ଟ ଠାରୁ ଲଗାଇକିରି ନିର୍ବନ୍ଧ ଫିର୍ବନ୍ଧ ସବୁ ସବୁ ଫୁଟି ମନ୍ଦିରର ବିବାହର ଆରମ୍ଭ ହେଇଯିବ। ବର୍ତ୍ତମାନ ସତୀଥି ଆରମ୍ଭ ହବ, ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମର ମନ୍ଦିରର କାର୍ଯ୍ୟକ୍ରମ ସରିବ। ଓଡ଼ିଆ ପରମ୍ପରା ତଥା ବୈଦିକ ରୀତିନୀତିରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାବାଙ୍କ ଚଳନ୍ତି ପ୍ରତିମା ବିଗ୍ରହ ଈଶ୍ୱରନାଥ ବର ବେଶରେ, ମା ପାର୍ବତୀଙ୍କ ଚଳନ୍ତି ପ୍ରତିମା କନ୍ୟା ବେଶରେ ସଜ୍ଜିତ କରାଯାଇ ବିବାହ ମଣ୍ଡପକୁ ଅଣାଯାଇଥିଲା। ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ବାବା ଈଶ୍ୱରନାଥ ମନ୍ଦିରରୁ ନିର୍ଦ୍ଧାରିତ ସମୟରେ ବରଯାତ୍ରୀ ବାହାରିଥିଲେ କନ୍ୟା ଘରକୁ। ଈଶ୍ୱରନାଥଙ୍କ ମନ୍ଦିର 30 ବର୍ଷ ହେଲାଣି, ସବୁ କାମ ବହୁତ ରୀତିନୀତି ଭଲ ହିସାବରେ ହେଇଯାଉଛି, ସମସ୍ତଙ୍କର ସହଯୋଗ, ପଣ୍ଡାମାନଙ୍କର ସହଯୋଗ, କ୍ଲବ ପିଲାଙ୍କର ସହଯୋଗ, ଆଉ ଏ ଗ୍ରାମବାସୀଙ୍କର ସହଯୋଗ ହେତୁ ଏ କାମ ସୁଚାରୁ ରୂପେ ହେଇପାରୁଛି। ଏ ଶିବ ବିବାହ ବହୁତ ବହୁତ ଦିନରୁ ହେଇ ଆସୁଛି ଭଲ ଭାବେ, ଏବେ ଆହୁରି ଜୋରସୋର ସମସ୍ତଙ୍କର ବହୁତ ଭଲ ଇଚ୍ଛା ଅନୁସାରେ ବହୁତ ଆଡମ୍ବରରେ ହେଇପାରୁଛି। ବାଜା ବାଣ ରୋଷଣୀରେ କମ୍ପି ଉଠିଥିଲା ସାରା ପରିବେଶ, ଆଉ ପାଲିଙ୍କିରେ ବର ବେଶରେ ବିରାଜମାନ ହୋଇଥିଲେ ବାବା ଈଶ୍ୱରନାଥ। 30 ବର୍ଷ ପୂର୍ବରୁ ଏ ଲୁକାୟିତ ଭାବରେ ମନ୍ଦିର ଭିତରେ ହୁଅନ୍ତା, କିନ୍ତୁ ଏବେ ଲୋକମାନେ ସମାଗମ କରି ଏ 6 ଖଣ୍ଡି ମୌଜାର ଲୋକମାନେ ଆସି ଏଇ ଅନୁଷ୍ଠାନଟିକି ବା ଏଇ ବାବା ମାଙ୍କର ବିବାହ ଉତ୍ସବଟିକୁ ସମ୍ପନ୍ନ କରିଛନ୍ତି। ତେଣୁ ପ୍ରଥମେ ଆମେ ସକାଳୁ ଆସି ଠାକୁରଙ୍କର ନୀତିକାନ୍ତି ସରିଲା ପରେ ଯାଇକି ରାମଦେବତୀଙ୍କୁ ପୂଜା କଲୁ, ରାମଦେବତୀଙ୍କୁ ପୂଜା କରିସାରିଲା ପରେ ଆସି ଠାକୁରାଣୀଙ୍କୁ ବାଡ଼ୁଅ ପାଣି ଗାଧେଇଲୁ, ତାପରେ ଠାକୁରଙ୍କୁ ଗାଧେଇଲୁ, ଗାଧେଇ ସାରିଲା ପରେ ଆମେ ପ୍ରସ୍ତୁତ ହେଲୁ ଯିବୁ ବର ପିତାଙ୍କ ଘରକୁ ବରଯାତ୍ରୀ ସହ। ସେଠି ଯାଇକିରି ବର ଅନୁକୂଳ ହବ, ଆଉ ଅଧିଗୁଡ଼ ଭାତ ଖାଇବେ, ଯାହା ନୀତି ନିୟମ ଅଛି ନୀତିକାନ୍ତି ଅଛି ତାକୁ ସମ୍ପୂର୍ଣ୍ଣ ହବ। ସମ୍ପୂର୍ଣ୍ଣ ହେଲା ପରେ ଆସିକି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପନ ହେବ। ଢୋଲ ମହୁରୀ ବିଭିନ୍ନ ବାଦ୍ୟ ସାଙ୍ଗକୁ ଶଙ୍ଖ ମହୁରୀରେ କମ୍ପି ଉଠିଥିଲା। ମହାଦେବ ଈଶ୍ୱରନାଥଙ୍କୁ ବର ବେଶରେ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତଙ୍କ ଭିଡ଼ ଜମିଥିଲା। କନ୍ୟା ପିତା ଓ ବର ପିତା ଉପସ୍ଥିତି ଶହ ଶହ ବ୍ରାହ୍ମଣ ବେଦ ପାଠ ଓ ଜ୍ୟୋତିଷଙ୍କ ପଞ୍ଜିକା ନିଘଣ୍ଟ ଅନୁସାରେ କନକାଞ୍ଜଳି ବାନ୍ଧିବା ପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। 7 ଜଣ ସଧବା ବିବାହ ବେଦୀରେ ବରକନ୍ୟାଙ୍କୁ ବନ୍ଦପନା କରିଥିଲେ। ପରେ ଯଜ୍ଞାନୁଷ୍ଠାନରେ ବରକନ୍ୟାଙ୍କ ହାତ ଗଣ୍ଠି ପଡ଼ିଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ତଥା ମହିଳାଙ୍କ ଶଙ୍ଖ ହୁଳୁଳିରେ ପରିବେଶ ଭକ୍ତିମୟ ହୋଇଥିଲା। ବିବାହ କାର୍ଯ୍ୟ ସରିବା ବେଳେ ମହାଆଳତୀ ଓ ପରେ ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ବାଦ୍ୟ ବାଣ ରୋଷଣୀରେ ପରିକ୍ରମାରେ ବାହାରିବେ ଏହି ଦେବ ଦମ୍ପତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।